ନଡ଼ିଆ ସଢ଼େଇକୁ ବ୍ୟବହାର କରି ତିଆରି ହୋଇଛି ପକ୍ଷୀ ବସା। 4.5 ଫୁଟ ଲମ୍ବର ମନଲୋଭା ମୟୂର, କୃଷ୍ଣାର୍ଜୁନ, ଗିନା ପ୍ଲେଟ ଆଉ କେତେ କ'ଣ ସାମଗ୍ରୀ। ଶିଳ୍ପୀ ହାତର ସ୍ପର୍ଶରେ ଅଦରକାରୀ ଅଳିଆ ପାଲଟିଥିବା ନଡ଼ିଆ ସଢ଼େଇରେ ଗଢ଼ା ହେଉଛି ଚୁଡ଼ି, ବ୍ରେସଲେଟ୍, କ୍ଲିପ୍ ଓ ଇୟରିଂ ଭଳି ଅନେକ ପ୍ରକାରର ଅଳଙ୍କାର ଆଉ ଘର ସଜା ଉପକରଣ। ନଡ଼ିଆ ସଢ଼େଇରୁ ଏଭଳି ଯେ ଆକର୍ଷଣୀୟ କଳାକୃତି ହୋଇପାରିବ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବ ନାହିଁ। ଏସବୁକୁ ସମ୍ଭବ କରି ଦେଖାଇଛନ୍ତି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ରହୁଥିବା ଶିଳ୍ପୀ ଦେବୀ ପ୍ରସାଦ ଦାସ। ଅତୀତରେ ନଡ଼ିଆ ସଢ଼େଇରୁ ସବୁଠୁ ଲମ୍ବା ମୟୂର ନିର୍ମାଣ କରି ଦେବୀ ପ୍ରସାଦ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ପୂର୍ବରୁ ସଢ଼େଇରେ ଛୋଟ ଛୋଟ ସୂକ୍ଷ୍ମ କାରୁକାର୍ଯ୍ୟ କରାଯିବାର ଦେଖିଥିବେ, ମାତ୍ର ଏଠାରେ ନିର୍ମିତ ବଡ଼ ବଡ଼ ମୟୂର ନିଶ୍ଚିତ ଭାବେ ଏକ ବିରଳ କୃତି, ଓଡ଼ିଶାର କଳା ସଂସ୍କୃତି ଅଦ୍ୱିତୀୟ। ଏହା ଜରିଆରେ କଳାର ପ୍ରସାର ସହ ଜୀବିକା ରକ୍ଷା ହୋଇପାରିବ ବୋଲି କହନ୍ତି ଶିଳ୍ପୀ ଦେବୀ ପ୍ରସାଦ ଦାସ। ବୁଝିବା କି ନଡ଼ିଆ ସଢ଼େଇଟା ରିଅଲି ପ୍ରକୃତ କ'ଣ, ଏ ସଢ଼େଇଟା ଖାଲି ଆମେ ଫୋପଡ଼ା ଜିନିଷ ନାହିଁ, ସଢ଼େଇଟା ବହୁତ କିଛି ଆଉ ଆମେ ଓଡ଼ିଶାବାସୀ ଜାଣିନାହିଁ। ଏଥିରେ ଆପଣ ୟୁଟିଲିଟି ଆଇଟମ୍ ବଟନ୍ସ ଦେଖନ୍ତୁ, ଡ୍ରେସ୍ ବଟନ୍, ସ୍ପୁନ୍, ଇୟରିଙ୍ଗସ୍, ନେକଲେସ୍, ବ୍ରେସଲେଟ୍ସ, ରେକର୍ଡ଼ସ୍ ବନେଇବାର ସଉକ ସମସ୍ତଙ୍କର ଥାଏ, କିନ୍ତୁ ମୁଁ ଦେଖିଛି ମୋ ଲାଇଫ୍ରେ ବିଶେଷ ସଉକ ନାହିଁ। କେବଳ ଜଣକୁ ଗୁରୁ ବା ଦର୍ଶିତା ମାନେ ମୋତେ ଗୁରୁ ଭାବିକି ଯେତେବେଳେ ହଜାର ଲୋକ ମୋ ପାଖକୁ ସଂସ୍ପର୍ଶକୁ ଆସିବେ ଏଇ କାମ ଶିଖିବା ପାଇଁ, ଯାଇକି ମୁଁ ଶିଖାଇ ପାରିବି, ତାଙ୍କ ଆଗ୍ରହ ଦେଖିକି ମୁଁ ଶିଖାଇ ପାରିବି। ତେଣୁ ତା ପାଇଁ ଏଇ ହଜାର ହଜାର ଲୋକମାନଙ୍କୁ ଶିଖାଇବା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ପର୍ଯ୍ୟନ୍ତ ଯିବି। ଶିଳ୍ପୀ ଦେବୀ ପ୍ରସାଦ ବିଭିନ୍ନ ପ୍ରକାରର କଳାକୃତି ତିଆରି କରିବା ପାଇଁ ସଂଗ୍ରହ କରିଛନ୍ତି ନାନା ରଙ୍ଗର ସଢ଼େଇ। ଧଳା, କଳା, ଇସତ ଗୋଲାପୀ ଓ କଫି ରଙ୍ଗର ସଢ଼େଇ ସବୁ ଯୋଗାଡ଼ ହୋଇଛି। କେଉଁ ରଙ୍ଗର ସଢ଼େଇରେ ଅଳଙ୍କାର ହେବ ଓ କେଉଁଥିରେ ପକ୍ଷୀ ବସା ଓ ଡ୍ରଇଂ ହେବ ତାହା ଜାଣିଛନ୍ତି ଶିଳ୍ପୀ। ସଢ଼େଇଗୁଡ଼ିକ ସଂଗ୍ରହ ପରେ ଏହାକୁ ବିଭିନ୍ନ ଆକାରର କାଟିବା ଓ ମସୃଣ କରିବା ପାଇଁ ବ୍ୟବହାର କରାଯାଉଛି ଛୋଟ ବଡ଼ ଅନେକ ପ୍ରକାରର ମେସିନ୍। ଶିଳ୍ପୀ ଦେବୀ ପ୍ରସାଦ ଗାଁ ଗାଁ ବୁଲି ଏଭଳି ହସ୍ତକଳା ଶିକ୍ଷା ଦେଉଥିଲେ। କରୋନା ସଂକ୍ରମଣ ବ୍ୟାପକ ହେବାରୁ ଏହାକୁ ବନ୍ଦ କରିଦେଇଥିବା ସେ କହନ୍ତି। କରୋନା ପରିସ୍ଥିତିରେ ଏତେ ସାରା ମୋର ବନ୍ଧୁବର୍ଗଙ୍କ ଭିତରେ ବି ବହୁତ ଜଣ ଚାଲିଗଲେ, ଯାହା ଯୋଗୁଁ ହିଁ ଏ ରେକର୍ଡ଼ସ୍ ପଛରେ ଧାଇଁବା ଅପେକ୍ଷା ସମାଜ ପାଇଁ ଆସିବା ବହୁତ ଜରୁରୀ। କିଛି ସେଇ ଟାଇପ୍ର ମୁଁ ଚାହୁଁଛି ଏଇଥିରେ କୋଣାର୍କ ଟେମ୍ପଲ୍ସ ବନେଇବି, ମୋ ହାଇଟ୍ର କୋଣାର୍କ ଟେମ୍ପଲ୍ସ ବନେଇବି ଏଇ ନଡ଼ିଆ ସଢ଼େଇରେ। ଆଉ ଯେହେତୁ ଇଏ ଗୋଟେ ହେଉଛି ୱାର୍ଲଡ଼ ହେରିଟେଜ୍, ଆଉ ଏଇଥିରେ ହିଁ ଗିନିଜ୍ ରେକର୍ଡ଼ସ୍ ପାଇଁ। ଭୁବନେଶ୍ୱରଠାରେ ଦେବୀ ବାବୁଙ୍କ ନିଜ ଘରେ ଏବେ ଚାଲିଛି ପ୍ରଶିକ୍ଷଣ। କେତେକ ମହିଳା ଓ ଯୁବତୀ ଏଥିରେ ଯୋଗ ଦେଇ ଶିଖୁଛନ୍ତି ଏହି ବିରଳ କଳା। ଏଭଳି କଳାକୃତି ତିଆରିର ମୁଖ୍ୟ କଞ୍ଚାମାଲ ମାଗଣାରେ ମିଳୁଥିବାରୁ ବଜାରରେ ଏହାର ଚାହିଦା ରହିଥିବାରୁ ଗୃହିଣୀମାନଙ୍କୁ ଅତିରିକ୍ତ ଆୟ ଦେବାରେ ଏହା ବେଶ୍ ସହାୟକ ହେଉଥିବା କହନ୍ତି ପ୍ରଶିକ୍ଷାର୍ଥୀ ମହିଳା। ଏଇ ଟାଇପ୍ର ଜିନିଷ କେହି ବି କରୁନାହାନ୍ତି, ଏଇଟା ଗୋଟେ ନ୍ୟୁ କହିବାକୁ ଗଲେ ଲୋକେ ଚାହିଁଲେ ବି ଲେଡ଼ିଜ୍ ହଉ ଲେଡ଼ିଜ୍ ମାନେ ଘରେ ବସିକି ବି ଏସବୁ କାମ କରିପାରିବେ। ସଢ଼େଇଟା କ'ଣ ଆମ ଘରେ ଘରେ ସମସ୍ତଙ୍କର ଆଭେଲେବୁଲ, ଆମେ ବିନା ମୂଲ୍ୟରେ ସଢ଼େଇଟା ପାଇପାରିବା। ଲୋକେ ସଢ଼େଇଟାକୁ ଫୋପାଡ଼ି ଦେଉଛନ୍ତି ଯାହାକି ଦରକାର ହେଇଛନ୍ତି, କିନ୍ତୁ ସେଇ ଫୋପାଡ଼ିଆ ଜିନିଷକୁ ଆମେ ନୂଆ ଡେକୋରେଟ୍ କରିବା, ନୂଆ ନୂଆ ଜିନିଷ ତିଆରି କରିବା, ତା'ପରେ ସ୍ତ୍ରୀ ଲୋକମାନେ ଘରେ ବସିବା ଅପେକ୍ଷା କିଛି ସ୍ୱାବଲମ୍ବୀ ହେଇପାରିବେ ଏସବୁ ତିଆରି କରିକି ଫୋପାଡ଼ିଆ ଜିନିଷକୁ ନୂଆ କୃତି ମୟୂର କରିବା ଏକ ଶେଷ ସଢ଼େଇଟା ଆଭେଲେବୁଲ। ଅଦରକାରୀ ନଡ଼ିଆ ସଢ଼େଇ କଳାକୃତିକୁ ଅନ୍ୟୁନ 1000 ଲୋକଙ୍କୁ ଶିଖାଇବାର ଆଗ୍ରହ ରଖିଥିବା ଏହି ଅନନ୍ୟ ଶିଳ୍ପୀ ନଡ଼ିଆ ସଢ଼େଇରେ ଆଗାମୀ ଦିନରେ ନିଜର ଉଚ୍ଚତାର କୋଣାର୍କ ଗଢ଼ି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।